ସାର୍ ଯେଉଁମାନେ ହେଲମେଟ୍ ପିନ୍ଧିବାକୁ ଅନିଚ୍ଛୁକ ଦିଶନ୍, ଗରମ ଲାଗୁଛି, ଝାଳ ବାହାରୁଛି ବୋଲି କହୁଛନ୍, ତାଙ୍କର ଲାଗି ହେଲମେଟ୍ଟା ବାକି ଲୋକ ପାଇଁ ହେଲମେଟ୍ଟା କାମ ଦେଇପାରିବ। ମାନେ ଯେତେବେଳେ ହେଲମେଟ୍କେ ପିନ୍ଧିଥିବେ, ହେଲମେଟ୍କେ ତିଆରି କରିବା ବୋଲି ଗୋଟେ ଛୋଟ ଫ୍ୟାନ୍ଟେ ଲାଗିଛି, ଗୋଟେ ରିଚାର୍ଜେବୁଲ୍ ବ୍ୟାଟେରୀଟେ ଲାଗିଛି, ଗୋଟେ ସୁଇଚ୍ଟେ ବ୍ୟବହାର କରାଯାଇଛି। ଜଣେ ଯେତେବେଳେ ହେଲମେଟ୍ ପିନ୍ଧିଥିବ ଆଉ ତାହାକେ ଗରମ ଲାଗିବ, ସେ ଫ୍ୟାନ୍ର ସୁଇଚ୍କେ ଅନ୍ କରିବା। ଫ୍ୟାନ୍ର ସୁଇଚ୍ ଅନ୍ ହେଲା ପରେ ବାହାରର ହୋଲ୍ ଦ୍ୱାରା ଭିତରକେ ଯିବ, ଆଉ ଯେଉଁ ଝାଳ ବାହାରିଥିବା ସେଟା ବାଷ୍ପୀ ଭବନରେ ଶୁଖିଯିବ, ଆଉ ମୁଣ୍ଡଟା ଥଣ୍ଡା ରହିବା। ତାପରେ ଯେନ୍ ମାନେ ଅନିଚ୍ଛୁକ ଥିସନ୍ ହେଲମେଟ୍ ପିନ୍ଧିବାରକେ, ତାଙ୍କୁ ବି ଆଉ ମାନେ ଖରାପ ନାଇଁ ଲାଗେ ହେଲମେଟ୍ ପିନ୍ଧିଲେ। ତ ସେମାନେ ଯଦି ଆକ୍ସିଡେଣ୍ଟ କେବେ ହେଉଛି ବି, ତ ତାଙ୍କର କିଛି ଆହତ ନାଇଁ ହୁଏ ମୁଣ୍ଡକେ। ତାର ଉପଯୋଗିତା ଖାଲି ହେଉଛି ଆମର ଯେନ୍ କ'ଣ କି ଆମର ଝାଲ ବାହାରୁଛି ତାକେ ଖାଲି ବାଷ୍ପୀଭୂତ କରିକି ବାହାର କରିବାରଟା। ହଁ, ମୁଣ୍ଡଟା ଥଣ୍ଡା ରହିବ ନା ସାର୍? ହଁ, ଖାଲି ଥଣ୍ଡା ରହିବ। ଆଉ ଅଲଗା କିଛି କିଛି ଉପଯୋଗିତା ଅଛି ସାର୍? ଯେନ୍ ମାନେ ମାନେ ହେଲମେଟ୍ ଖୋଲି ଦେଉଛନ୍ ଗରମ ଲାଗୁଛି ବୋଲି କରି, ସେମାନେ ହେଲମେଟ୍ ଖୋଲିବାର ଆଉ ନାଇଁ ଖୋଲନ ନା, ଯଦି ହେଲମେଟ୍ ଖୋଲିବାର ଆବଶ୍ୟକତା ନାଇଁ ଖୋଲେ ତ ତାଙ୍କର ଆକ୍ସିଡେଣ୍ଟ ହେଲେ ବି ତାଙ୍କର ମୁଣ୍ଡରେ କିଛି ଆହତ ନାଇଁ କରେ। ଠିକ୍ ଅଛି, ବହୁତ ବଢ଼ିଆ, ଥ୍ୟାଙ୍କ ୟୁ ସାର୍।